ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଅନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣର କିଙ୍ଗ ପିଙ୍ଗ ମାଷ୍ଟର ମାଇଣ୍ଡ ସହିତ ବୌଦ୍ଧ ଓ କଳାହାଣ୍ଡିର ଅନେକ ଶିକ୍ଷକ ଗିରଫ। ଶିକ୍ଷକ ଚଲାଇଥିଲେ ଗଞ୍ଜେଇ ସିଣ୍ଡିକେଟ୍। ପିଲାଙ୍କ ଭବିଷ୍ୟତ ଗଢ଼ିବା ବଦଳରେ କରୁଛନ୍ତି ଗଞ୍ଜେଇ ବେପାର। ହଁ ଦର୍ଶକ ବନ୍ଧୁ, ଏ ସମାଜରେ ଶିକ୍ଷକଙ୍କୁ ଗୁରୁ କୁହାଯାଏ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ ଓ ଅନେକ ଲୋକେ ଏହାକୁ ଉଚ୍ଚାରଣ କରନ୍ତି। ଗୁରୁ ଭୁଲ ମାର୍ଗରେ ବା କୁକର୍ମରେ ଯାଉଥିବା ବେଳେ ଅନେକ ଲୋକଙ୍କୁ ସଠିକ ବାଟ ଦେଖାଇଥାନ୍ତି। କିନ୍ତୁ ଆଜିର ଘଟଣାକୁ ଶୁଣିଲେ ଆପଣମାନଙ୍କ ମନରେ ଛନକା ପଶିବ। ଶିକ୍ଷକ କରୁଛନ୍ତି ବେଆଇନ ଗଞ୍ଜେଇ ଚୋରା ଚାଲାଣ। ଏଭଳି ଏକ ଲଜ୍ଜାଜନକ ଓ ନିନ୍ଦନୀୟ ଘଟଣା ଘଟିଛି କଳାହାଣ୍ଡି ଓ ବୌଦ୍ଧ ଜିଲ୍ଲାର ଶିକ୍ଷକମାନଙ୍କ ସହିତ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ କର୍ଲାମୁଣ୍ଡା ବ୍ଲକର ତିନି ଜଣ ଶିକ୍ଷକ ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ଟିଟଲାଗଡ଼ ଓ ତୁଷୁରା ଅବକାରୀ ବିଭାଗ ଦ୍ୱାରା ଧରାପଡ଼ି ଜେଲ୍ ଯାଇଛନ୍ତି। କର୍ଲାମୁଣ୍ଡା ବ୍ଲକ ସରକୁଲ ମାଲପଡ଼ାର ଶିକ୍ଷକ କିଶୋର କୁମାର, ରିଞ୍ଜା ଗ୍ରାମର ଜିତେନ୍ଦ୍ର ସାହୁ ଏବଂ ତାଙ୍କ ସହିତ ଆଉ ଜଣେ କର୍ଲାମୁଣ୍ଡା ଅଞ୍ଚଳର ସଞ୍ଜୟ ବାଗ ଶୁକ୍ରବାର ଭୋର ସକାଳ ସମୟରେ OD 02 CL 8524 ଗାଡ଼ି ନମ୍ବରରେ କଳାହାଣ୍ଡି ପଟୁ ବଲାଙ୍ଗୀରକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ସୂଚନା ମୁତାବକ ଭାବେ ମାଡ଼ି ବସିଥିଲା ଅବକାରୀ ବିଭାଗ। ତାଙ୍କ ପାଖରୁ 33 କେଜି ଗଞ୍ଜେଇ ଜବତ କରାଯାଇଛି। ତେବେ ଘଟଣାକୁ ଶୁଣି ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଥିବା ବେଳେ ସମସ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରାଯାଇଛି। ଦର୍ଶକ ବନ୍ଧୁ, ପିଲାଙ୍କ ଭବିଷ୍ୟ ଗଢ଼ୁଥିବା ଏହି ଶିକ୍ଷକଙ୍କ କାରନାମା ଆଜି ସାରା ଶିକ୍ଷକ ସମାଜ ପାଇଁ ନିନ୍ଦିତ ହେବାରେ ବସିଛି। ଏହି ଶିକ୍ଷକମାନେ ଦୀର୍ଘ ଦିନରୁ ଏହି ଗଞ୍ଜା ବେପାର କରି ଆସୁଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ ନେଇ କଳାହାଣ୍ଡି ଶିକ୍ଷକ ସଂଘ ଓ ସାଧାରଣ ଲୋକେ ନିନ୍ଦା କରିବା ଆରମ୍ଭ କରିଦେଇଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାରେ ଶିକ୍ଷକଙ୍କ ଏଭଳି ବେଆଇନ କାର୍ଯ୍ୟକଳାପକୁ ନେଇ ଲୋକେ ନିନ୍ଦା କରୁଥିବା ବେଳେ ଆମେ କଳାହାଣ୍ଡି ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଏରିଆର ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦର୍ଶକ ବନ୍ଧୁ, ଏତିକିରେ ଏହି ଶିକ୍ଷକମାନଙ୍କ କାରନାମା ସରିନାହିଁ। ଶିକ୍ଷକଙ୍କ ଗୋଟିଏ ଗୋଷ୍ଠୀ ଏହି ଗଞ୍ଜେଇ ଚୋରା ଚାଲାଣର ବଡ଼ ରାକେଟ ଚଲାଉଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର। ଏହା ସହିତ ବୌଦ୍ଧ ଜିଲ୍ଲାର କିଛି ଶିକ୍ଷକ ମଧ୍ୟ ଏହି ଗଞ୍ଜେଇ ରାକେଟ ସହିତ ଜଡ଼ିତ ହୋଇ ଗିରଫ ହୋଇଥିବା ସୂଚନା ରହିଛି। ଏକ ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣ ରାକେଟକୁ ଧରିଛି କ୍ରାଇମବ୍ରାଞ୍ଚ। ଚିରା ନୋଟରେ ଚାଲୁଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ ବେପାର। ଛତିଶଗଡ଼, କୋଲକାତା ଓ ରାଜସ୍ଥାନ ଚାଲାଣର ଖୋଳତାଡ଼ ପାଇଁ 7 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ କରିଛି ଏସଟିଏଫ୍। ଅନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣର କିଙ୍ଗପିଙ୍ଗ ବା ମାଷ୍ଟର ମାଇଣ୍ଡ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମୌଲିକୁଦ ପ୍ରାଥମିକ ବିଦ୍ୟାଳୟର ଦୁର୍ବାସା ସାହୁ। ତାଙ୍କ ସହିତ ଆଉ ତିନି ଜଣ ସାମିଲ ଅଭିଯୁକ୍ତ ହେଲେ ସୁବୁଦ୍ଧି ସାହୁ, ପ୍ରକାଶ ଖଟୁଆ ଓ ଅରୁଣ ରଣା। ଏମାନେ ସମସ୍ତେ ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର ଅଞ୍ଚଳରୁ ଗଞ୍ଜେଇ ସଂଗ୍ରହ କରି ବାହାର ରାଜ୍ୟକୁ ଚାଲାଣ କରନ୍ତି। ପୁଣି ଥରେ କହି ରଖୁଛୁ, ଏହାର କିଙ୍ଗ ପିଙ୍ଗ ହେଉଛନ୍ତି କଣ୍ଟାମାଲ ମଲ୍ଲିକୁଦ ସ୍କୁଲର ଶିକ୍ଷକ ଦୁର୍ବାସା ସାହୁ। ଏମାନଙ୍କୁ ଗିରଫ କରି ଅଧିକ ଖୋଲତାଡ଼ କରୁଛି ଏସଟିଏଫ୍। 10 ଟଙ୍କିଆ ନୋଟରେ ରହିଛି ଗଞ୍ଜେଇ ସାମ୍ରାଜ୍ୟର ଅଧିକ ସୂଚନା। ଗତ 2 ଦିନ ତଳେ ଆଠଗଡ଼ କାଜୁ ଜଙ୍ଗଲରୁ 190 କେଜି ଗଞ୍ଜେଇ ସହିତ ଧରା ପଡ଼ିଲା କିଙ୍ଗପିଙ୍ଗଙ୍କ ଡେଲିଭରି ଏଜେଣ୍ଟ ନୀଲାମ୍ବର କହର। ତାଠାରୁ 10 ଟଙ୍କିଆ ଚିରା ନୋଟ ମିଳିଥିଲା ଏବଂ ସେହି ନୋଟରେ ଥିଲା ଗଞ୍ଜା ସ୍ମଗଲିଂର ଅନେକ ସୁରାଗ, ଯାହାକୁ ନେଇ ତଦନ୍ତ କରିଥିଲା ଏସଟିଏଫ୍ ଏବଂ ଦୁର୍ବାସାଙ୍କୁ ଧରିବାରେ ସଫଳ ହୋଇଥିଲେ। ଦୁର୍ବାସା ଉକ୍ତ ଚିରା ନୋଟ ଏଜେଣ୍ଟମାନଙ୍କୁ ଦେଇ ଗନ୍ତବ୍ୟ ସ୍ଥଳକୁ ଯାଇ ଗଞ୍ଜେଇ ଡେଲିଭରି କରିବାକୁ କହୁଥିଲେ। ନୋଟ ଦେଖାଇଲେ ଦୁର୍ବାସାଙ୍କ ଲୋକ ବୋଲି ଗଞ୍ଜେଇ ରଖୁଥିଲେ ମାଲିକ। ତେବେ ଏତେ ସବୁ ଗଞ୍ଜେଇ ଚୋରା ଚାଲାଣ ଓ ବେଆଇନ କାର୍ଯ୍ୟକଳାପରେ ଶିକ୍ଷକ ଜଡ଼ିଥିବା ବେଳେ ଲୋକେ ଏହାକୁ ନାପସନ୍ଦ କରୁଛନ୍ତି। ତେବେ ଏହାକୁ ନେଇ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଓ କଳାହାଣ୍ଡି ଶିକ୍ଷା ବିଭାଗ କେତେ ଶୀଘ୍ର ଏହି ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, class Odia TV. ଗଞ୍ଜେଇ କେନ୍?